ସୁନସାନ ରାତି। ଏପଟେ ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା କରୁଥିଲା, ଏପଟେ ଟ୍ରାଫିକ୍ ପୋଲିସ ଜଣକ ଦିନସାରା ଡ୍ୟୁଟି ସାରି ଥକି ପଡ଼ିଥିଲେ। ସେତେବେଳେ ସେହି ବାଟ ଦେଇ ଆସିଥିଲେ ଜଣେ ଯୁବତୀ। ଆଉ ସେଇ ଯୁବତୀ ଜଣକ ଦେଖିଲେ ଜଣେ ରୋଗୀ ଭଳି ଜଣାପଡ଼ୁଥିଲେ, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଯୁବତୀଙ୍କ ଋତୁସ୍ରାବ ହେଉଥିଲା। ଆଉ ଯୁବତୀ ଜଣକ ଧୀରେ ଧୀରେ ବେହୋସ ହେବାକୁ ଲାଗିଥିଲେ। ଆଉ ଦେଖୁ ଦେଖୁ ତଳେ ପଡ଼ିଯାଇଥିଲେ ଯୁବତୀ। ସେପଟେ ଯୁବତୀଙ୍କୁ ଦେଖିଦେଇଥିଲେ ଏହି ଟ୍ରାଫିକ୍ ପୋଲିସ ଜଣକ। ଆଉ ଦେଖୁ ଦେଖୁ ଯୁବତୀଙ୍କ ଅବସ୍ଥା ସେ ନିଜେ ଜାଣିପାରିଥିଲେ। ଆଉ ସଙ୍ଗେ ସଙ୍ଗେ ନିଜର ଡ୍ରେସ୍ ଖୋଲି ଯୁବତୀଙ୍କୁ ପିନ୍ଧାଇବାକୁ ଦେଇଥିଲେ। ଆଉ ଯୁବତୀ ଜଣକ ମଧ୍ୟ ଟ୍ରାଫିକ୍ ପୋଲିସ ଅଫିସରଙ୍କ ୟୁନିଫର୍ମକୁ ପିନ୍ଧି ଦେଇଥିଲେ। ଆଉ ସେତିକିବେଳେ ପୋଲିସ ଜଣକ ଏପଟ ସେପଟ ଦେଖିଥିଲେ, ଆଉ କାହାକୁ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏତିକି ବେଳେ ସେଠାରେ ଏକ ଅଟୋ ଆସି ପହଞ୍ଚିଥିଲା। ଆଉ ଟ୍ରାଫିକ୍ ପୋଲିସ ଜଣକ ସେହି ଅଟୋବାଲାକୁ ନିଜ ପାଖକୁ ଡାକିଥିଲେ ଏବଂ ଯୁବତୀଙ୍କୁ ତାଙ୍କ ଘରକୁ ନେଇ ସହି ସଲାମତ ଛାଡ଼ିବା ପାଇଁ କହିଥିଲେ। ଏତିକି ବେଳେ ଯୁବତୀଙ୍କ ଅବସ୍ଥା ଦେଖି ଅଟୋବାଲା ମଧ୍ୟ ସବୁକିଛି ବୁଝି ସାରିଥିଲା। ଆଉ ଦେଖିଥିଲା ଟ୍ରାଫିକ୍ ପୋଲିସ ଜଣକ ମଧ୍ୟ ନିଜ ଡ୍ରେସ୍କୁ ଖୋଲି ଯୁବତୀଙ୍କୁ ପିନ୍ଧିବାକୁ ଦେଇଛନ୍ତି। ସେତିକି ବେଳେ ଅଟୋବାଲା ନିଜ ଡ୍ରେସ୍ ଖୋଲି ଟ୍ରାଫିକ୍ ପୋଲିସକୁ ଦେଇ ଦେଇଥିଲା। ଆଉ ଏହା ଦେଖି ଟ୍ରାଫିକ୍ ପୋଲିସ ଅଟୋବାଲାକୁ ସାଲ୍ୟୁଟ୍ ମାରିଥିଲେ। ତେବେ ଏହାପରେ ଯୁବତୀ ଜଣକ ଅଟୋରେ ବସି ନିଜ ଘରକୁ ଯାଇଥିଲେ।